Ave. Vale, toma un par. Qué conlo. Saltas de bolsillo, pero no. Amor con no qué di. আরে হ্যাঁ যে আমার ওই সামল ভাই বুঝি পারিবনি, তুমি মো দুঃখ কথা কি বুঝি পারিবনি, মু কইবাক চাইনি ছাড়ো ভাউজ কোন কি কিছু কইবিনি ছাড়ো, তু আদি কি পচার নেব আদি কই দেব, কইল পা আদি পচার ভাউজ মোর রিপ্লাই দেব ন। আরে সরি এমার ভাই সরি সরি, মু টিকে অন্য মনস্ক অছি না, ମୋର ତ ରିପ୍ଲାଏ ନାହିଁ ମୋତେ ପର ଆରେ ଆରେ ସରି ବିଶ୍ୱଜିତ ହଁ ଖାଇସାରିଲି ଭାଉଜ, ହଁ ଖାଇସାରିଲି। ଆରେ ବାପରେ ନକୁଲ ଭାଇ ୱେଲକମ୍ ୱେଲକମ୍, କେମିତି ଅଛ ଭାଉଜ କ'ଣ କହିଲ, କିଛି କହିବେନି ବାସ୍, ବୁଝିପାରିବା ଲୋକ ବୁଝିପାରିଥ ନହେଲେ ନାହିଁ ଭାଉଜ, ତୁମର ପୁଅ, ତୁମର ପୁଅ ହବ ହଁ ତୁମେ ଦେଖିଥିଲ। ହଉ ଭାଉଜ ତମେ ଆଉ କେତେବେଳେ ହେଲେ ବି ଆସିବ କୁହ, ମୁଁ 9:30ରେ ଆସିବି ଭାଇ, ମୁଁ 3 ଟାଇମ୍ ହେଲେ ବି ପରା କହିଲି ଖାଇଛି, ଯଦି ପରେ ଭେଜ୍ ଖାଇଛି, ନନଭେଜ୍ ତ ମୁଁ ଖାଏନି, ମୁଁ ଖାଏନି ବୋଲି ନାହିଁ, ଆମ ଫ୍ୟାମିଲିର ଏଣ୍ଟର ପ୍ରାୟ କେହି ଖାଆନ୍ତିନି, ଜଣେ 2 ଜଣ ଖାଆନ୍ତି, କିନ୍ତୁ କହିତେ ଗଲେ କେହି କାମ ଆମର ମାନେ ମୋ ହଜବେଣ୍ଡ ଖାଆନ୍ତିନି, ମୋ ଛୁଆ ଖାଆନ୍ତିନି, ମୁଁ ଖାଆନ୍ତିନି, ମୁଁ ଖାଏନି ବାକି। ଆଉ ଆମ ଫ୍ୟାମିଲି ମେମ୍ବର ଯେଉଁ ଅଛନ୍ତି ଆମ ଦିଦି ଦାଦାରି, ତାଙ୍କ ଭିତରେ କିଛି ଜଣ ଖାଆନ୍ତି, କିଛି ଜଣ ଖାଆନ୍ତି କିଏ ଆସୁଛୁ, ମିଳିଲ 3ଟା ହେଇଗଲା ଲୋ ହଁ ନା ହମିଦ ଭାଇ, ଆରେ ହଁ ରେ 3-1 ହେଇଗଲାଣି, ଓକେ ବାଏ ବାଏ ସମସ୍ତଙ୍କୁ, ମୁଁ ନାଇଟ୍ରେ ଜଏଣ୍ଟ ହେଲେ କଥା ହେବା ହେଲା, କାରଣ ଏବେ ଟୋଟାଲି ମୁଁ ହେଲ୍ପି ରହିପାରିବିନି କାହିଁକିନା ମୋ ଟାଇମ୍ ଅନୁଯାୟୀ କାମ। ହ୍ୟାଲୋ ଭାଇ ମେସେଜ୍ କର ଅଭି ଭାଇ, ଆରେ ବିଶ୍ୱଜିତ ଭାଇ ଅଭିକି ଚିନ୍ତା ଭାଉଜ ଭାରି ହଟ୍ ଲାଗୁଛୁ, ଆରେ ଏମାର ଭାଇ ଏଥିପାଇଁ କହୁଥିଲ କି କଥା ହଉନ ରିପ୍ଲାଏ ଦଉନ, ନାହିଁ ଜିମି ନା କ'ଣ ହେଉଛି ତାଙ୍କ ନା କିଛି କାମ ଧନ୍ଦା ଆମର ନାହିଁ, ସବୁ କାମ ତମରି, ସେଥିପାଇଁ ଏଲ୍ ବି ଜଏଣ୍ଟ ହେଇଛ। ଅମିତ ଭାଇ ଏଲ୍ ବି ଥାଉ ମୁଁ ଚାଲିଲି, ମୁଁ ଆସିଲେ ଇଏ କରିବି, ଅନଲାଇନ୍ରେ ଏଲ୍ ବି ଆସିଲେ କ'ଣ ଫାଇଦା ଟିକେ କହିବ ପ୍ଲିଜ୍। ନକୁଲ ଭାଇ ଫାଇଦା ତ ମୁଁ ଏଲ୍ବିରେ କହିପାରିବିନି, ବାସ୍ ଅଛି ତ ବେନିଫିଟ୍ ନଥିଲେ ମୋତେ ନକୁଲ ଭାଇ କୁହ, ମୁଁ ସରି ମୋର ବେନିଫିଟ୍ ନାହିଁ, ମୁଁ ଏ ଜାଗାକୁ ଯିବି କାହିଁକି, ଏତେ ଦୂରକୁ ମୁଁ ଯିବି କାହିଁକି, ପୁଣି ପଇସା ଖର୍ଚ୍ଚ କରିକି କ'ଣ ପାଇଁ ମୋତେ କହୁନ, ସେମିତି ଏଲ୍ବିରେ ଯଦି ବେନିଫିଟ୍ ନାହିଁ ମୁଁ ମୋବାଇଲ୍ରେ ଚାର୍ଜ ସାରିକି ଟାଇମ୍ ୱେଷ୍ଟ କରିକି ସବୁ କାମ ଶୀଘ୍ର ଶୀଘ୍ର ସାରିବି କେମିତି ଟିକେ ଏଲ୍ବି ଆସିବି ବୋଲି, ସେ ସବୁ ସାରିକି ପୁଣି ମୋବାଇଲ୍ ଡାଟା ସାରିବି, ତ କିଛି ତ ରିଜନ୍ ଥିବ ନା, ମୁଁ କହିପାରିବିନି ଏଲ୍ବିରେ, ବାସ୍ କିଛି ରିଜନ୍ ଅଛି ବୋଲି ମୁଁ ଆସୁଛି, ନହେଲେ ମୁଁ ଆସିବା ପାଇଁ ଚାହିଁ ଟିକେ ହଉ, ମୁଁ ବି ଯାଉଛି ମୋର ବି କାମ ଅଛି, ମୁଁ ବି ପୁରା ପଳେଇବି, ଓକେ ଭାଇ। ଆଚ୍ଛା ଆମର ଇଏ କିଏ କ'ଣ ପଚାରୁଥିଲେ ଏ କଥା, ନକୁଲ ଭାଇ 9:30ରେ ଆସିଲେ କଥା ହେବା ହେଲା, ଫାଇଦା ତ ଥିବ ହଁ ଭାଉଜ, ଓକେ ଭାଇ କିଏ ଗୋଟେ ମିନିଟ୍ ଗୋଟେ ମିନିଟ୍, ଓ ଏ ମୁଁ କହିପାରିବିନି ନକୁଲ ଭାଇ, କାହିଁକିନା କହିବା ପାଇଁ ପରମିସନ୍ ନାହିଁ, ଯିବା ପାଇଁ ଇଚ୍ଛା ନାହିଁ। ଅମିତ ଭାଇ ଦେଖୁଛ ନା ଶିବଶକ୍ତି ଭାଇ, କେବେ ଯିବି ମୁଁ, ହଁ ଆଉ ଗୋଟେ ଦିଦିକି ତ ବହୁ କଲର୍ କରିଦେବ ଭଲସେ, ପୁରା କମିଗଲାଇଛି ଭାଇ। ହେଲୋ ଶିବଶକ୍ତି ଭାଇ ଆଜି ଅଭି ଆଉ ଡିଏଲ ବାଲେଶ୍ୱର ଭାଇ କୁଆଡ଼େ ଗଲେ, ଆଉ ଏଲ୍ ବି ଚାଲିଥାଉ ସେ ଶକ୍ତି, ତମେ ଯଦି ଯିବ ଯାଅ ମୁଁ ବି ଚାଲି, କାହିଁକିନା ଏଲ୍ ବି ଯେତେ ସମୟ ଚାଲୁଛି ଚାଲୁଛି, କାହିଁକିନା ଏବେ କାଟିବା ପାଇଁ ବି ଇଚ୍ଛା ନା, ହଉ କାଟି ଦିଏ ଏବେ ନ, ଓକେ ବାଏ, ୱାଶ୍ ଟାଇମ୍ ବି ହେଇଯାଏ।